ଜେଜେମା ମଜାରେ ବସି ତରଭୁଜ ଖାଉଥିଲେ। ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ଜୋରସେ କାର୍ ନେଇ ଧୂଳି ଉଡ଼େଇ ଚାଲିଗଲା। ଜେଜେମା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ ପାଖ ଲୋକଙ୍କୁ ପଚାରିବାକୁ ଗଲେ କି କ'ଣ ହେଇଛି, ସେ ସ୍ତ୍ରୀ ଲୋକ ଏତେ ଜୋରସେ କାହିଁକି ଗାଡ଼ି ଚଲାଉଛି? ପାଖ ସାଇ ପଡ଼ିଶା ଲୋକ କହିଲେ କି ସେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଭିତରେ ବହୁତ ଜୋରସେ ଝଗଡ଼ା ହେଇଛି। ସ୍ତ୍ରୀ ଲୋକଟି 8 ମାସର ଗର୍ଭବତୀ ଅଛି, କିନ୍ତୁ ସ୍ତ୍ରୀ ଲୋକଟି ରାଗିକି କାର୍ ନେଇକି ଘରୁ ଚାଲି ଯାଇଛି। ସେଇ ହିଁ ଏମିତି ଗାଡ଼ି ଚଲାଉଛି। ଏକଥା ଶୁଣି ଜେଜେମାଙ୍କୁ କିଛି ଠିକ୍ ଲାଗିଲାନି। ଜେଜେମା ସାଙ୍ଗେ ସାଙ୍ଗେ ତାଙ୍କ ଗାଡ଼ି ଧରି କାର୍ ପିଛା କରିବାକୁ ଲାଗିଲେ। ସ୍ତ୍ରୀ ଲୋକଟିକୁ ଯେତେ ଅଟକାଇବାକୁ ଚେଷ୍ଟା କଲେ, ସ୍ତ୍ରୀ ଲୋକଟି ଜମା ରହିଲାନି, କାହିଁକି ନା ତାର ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଥିଲା। ସେ ସ୍ତ୍ରୀ ଲୋକଟି ସିଧା ଯାଇ ବ୍ରିଜ୍ ତଳକୁ ଗଡ଼ି ପଡ଼ିଲା। ଗାଡ଼ି ଭିତରେ ସ୍ତ୍ରୀ ଲୋକଟି ରହିଯାଇଥିଲା। ଜେଜେମା ବି ତାଙ୍କ ଜୀବନକୁ ଖାତିର ନ କରି ବ୍ରିଜ୍ ତଳକୁ ଡେଇଁ ପଡ଼ିଲେ। ଜେଜେମା ଧୀରେ ଧୀରେ ସେ କାର୍ ପାଖକୁ ଗଲେ। ଦେଖିଲେ କି କାର୍ ଡୋର୍ ବନ୍ଦ ଅଛି ବୋଲି। ଜେଜେମା ସାଙ୍ଗେ ସାଙ୍ଗେ କାର୍ ଡୋର୍ ଖୋଲି ସ୍ତ୍ରୀ ଲୋକଟିକୁ ପହଁରି ପହଁରି ଉପରକୁ ନେଇକି ଆସିଲେ। ସ୍ତ୍ରୀ ଲୋକଟିକୁ କୋଳରେ ଧରି କାନ୍ଦିବାକୁ ଲାଗିଲେ, କିନ୍ତୁ ଜେଜେମାଙ୍କ ପାଇଁ ଭିଡ଼ିଓକୁ କେହି ବି ଲାଇକ୍ କଲେନି।